ହାଏ ସାଙ୍ଗମାନେ, ଆମ ଚ୍ୟାନେଲକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ବ୍ଲଗ୍ଟି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି। ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏ ଖରା ସମୟରେ ଘରେ ବସିବା ଜମାରୁ ବି ସମ୍ଭବ ନୁହଁ। ଆମେ ଭାଇ ଭଉଣୀ ତିନି ଜଣ ଡିସାଇଡ଼୍ କଲୁ, ବାଡ଼ିରେ ବହୁତ ସୁନ୍ଦର ପବନ ହେଉଛି ଆଉ ତିନି ଜଣ ଚାଲିଲୁ ବାଡ଼ିକୁ ବୁଲିବା ପାଇଁ। ଆଉ ଆପଣ ଦେଖିପାରୁଥିବେ, ଇଏ ହେଉଛି ବାଡ଼ିଟି। ଆଉ ଏଇଠି ଆପଣ ଦେଖିପାରୁଥିବେ ଯେ ବହୁତ ସୁନ୍ଦର ସୁନ୍ଦର ଗଛ ବି ଅଛି ଏଇଠି। ଆଉ ଆମର ଏଇଠି ଗୋବରରେ ଘଷି ପରା ହୋଇଥିଲା ଆଉ ଇଏ ଭଲସେ ଶୁଖି ବି ଯାଇଛି, ଚୁଲିରେ ଜଳିବା ପାଇଁ ଏକଦମ ପ୍ରସ୍ତୁତ ହୋଇଯାଇଛି। ଏଇଠି ଆମର ଗୋଟେ ଛୋଟ କଦମ୍ବ ଗଛ ଅଛି ଆଉ ଗୋଟେ ପଣସ ଗଛ ବି ଅଛି ଆଉ ଦୁଇଟା ଆମ୍ବ ଗଛ ବି ଅଛି ଆଉ ବହୁତ ସାରା କଦଳୀ ଗଛ ଅଛି ଆଉ ସାରୁ ଗଛ ବି ବହୁତ ଛୋଟ ଛୋଟ ଲାଗିଛି। ସନ୍ଧ୍ୟା ସମୟ ବି ହୋଇଗଲାଣି ଆଉ ପକ୍ଷୀମାନେ ବି ବହୁତ ସୁନ୍ଦର ସୁନ୍ଦର ସାଉଣ୍ଡ କରୁଛନ୍ତି। ଆମ ବାଡ଼ିରେ ବହୁତ ବାଇଗଣ ଗଛ ଲାଗିଥିଲା, କିନ୍ତୁ ପ୍ରାୟତଃ ସବୁ ମରିଯାଇଛି। କେବଳ ଏଇ ଗଛଟି ଅଛି ଆଉ ଏଥିରେ ବଢ଼ିଆ ବାଇଗଣଟି ହେଇଛି। ଏ ଦୁଇ ଜଣ ହେଉଛନ୍ତି ମୋ ସାନ ଭାଇ। ଆଉ ଏଇଠି ଗୋଟେ ଆମ୍ବ ଗଛ ଅଛି, ଚାଲନ୍ତୁ ଯିବା ଏଇ ଆମ୍ବ ଗଛ ପାଖକୁ। ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଆମ୍ବ ବି ହେଇଛି। ଦି ଭାଇ ପୁରା ଆମର ଟିପିକାଲ ଓଡ଼ିଆ ଛୋଟ ପିଲା ଗୁଡ଼ା। ଦି ଜଣ ଯାକ ଟେକା ମାରିକି ଆମ୍ବ ଝଡ଼େଇବା ପ୍ଲାନିଂରେ ଅଛନ୍ତି। ଚାଲନ୍ତୁ ଦେଖିବା ସେ ଆମ୍ବ ଝଡ଼େଇ ପାରୁଛନ୍ତି ନା ନାଇଁ। ବହୁତ ଟ୍ରାଏ କରିସାରିଲା ପରେ ଗୋଟେ ଆମ୍ବ ପଡ଼ିଲା। ଏ ଆମ୍ବ ବହୁତ ପାଚିଲେ ମିଠା, ବଟ୍ କଞ୍ଚା ବେଳେ ବହୁତ ଖଟା ଲାଗେ। ଦେଖନ୍ତୁ କେମିତି ଆକ୍ସନ୍ କରୁଛି। ଫାଇନାଲି ଗୋଟେ ଆମ୍ବ ପଡ଼ିଛି ତ ବହୁତ ଖୁସି ଅଛି ସେ, ଏତେ ଟ୍ରାଏ କଲା ପରେ। ସାନ ଭାଇ ବି ପ୍ଲାନିଂ କରୁଛି, ମୁଁ ବି ଗୋଟେ ଟ୍ରାଏ କରିକି ଆମ୍ବ ପକେଇବି। ଚାଲନ୍ତୁ ଆଉ ଟିକେ ବାଡ଼ି ବୁଲି ଆସିବା, ଆଗକୁ ଟିକେ ଯିବା। ଏଇଠି ଦି ଭାଇ ମୋତେ ପ୍ରାଙ୍କ କରିଦେଇଛନ୍ତି। ଦୁଇଟା ଫଳ ଧରିକି ମୋତେ କହୁଛନ୍ତି, "ଦିଦି ଦେଖ, ଏଇଟା ହେଉଛି ଗୋଟେ ଜଗନ୍ନାଥ ଫଳ।" ମୁଁ କହିଲି, "ଦେଖେଇଲ ମୋତେ ଏଇଟା କେମିତି ଦେଖିବା।" ଛୋଟ ଫଳଟି, ୟା ନାଁ ତ ମୁଁ ଜାଣିନି। ଆମ ବାଡ଼ିରେ ସବୁଠୁ ଅଧିକ ଗଛ ହେଉଛି କଦଳୀ ଗଛ। ବହୁତ ସାରା କଦଳୀ ଗଛ ଲାଗିଛି ଏ ସାଇଡ଼୍ରେ। ଆପଣ ଏ ପଛରେ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁ ପାହାଡ଼। ଚାଲନ୍ତୁ ଆଉ ଗୋଟେ ଆମ୍ବ ଗଛ ଦେଖିବା। ଆଉ ବହୁତ ଛୋଟ ଛୋଟ ସାରୁ ଗଛ ବି ଲାଗିଛି, ତାକୁ ବି ମୁଁ ଦେଖେଇବି, ଆସନ୍ତୁ। ଏଇ ଦେଖନ୍ତୁ, ଏଇ ଗୋଟେ ଆମ୍ବ ଗଛ। ଏଇ ଆମ୍ବଟା ବହୁତ ଖଟା। ଏଇଟା କେବଳ କଞ୍ଚା ଟାଇମ୍ରେ ଆଚାର କରିପାରିବ, ପାଚିଲେ ବି ଏତେ ମିଠା ବି ଲାଗେନି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଆମ୍ବ ବି ହେଇଗଲାଣି। ମୋ ଭାଇ ପୁରା ଏକ୍ସାଇଟେଡ଼ ହେଇକି କହୁଛି, "ଦିଦି ଦେଖା, ଏ ଆମ୍ବ ଗୁଡ଼ା ଦେଖେଇବା ଭିଡ଼ିଓରେ, ବ୍ଲଗ୍ରେ ଆସିବା ଉଚିତ।" ଏଇ ଦେଖିପାରୁଥିବେ, ଆମର ସବୁ ସାରୁ ଗଛ ଗୁଡ଼ା ବହୁତ ସାରା ଲାଗିଛି ଏ ସାଇଡ଼୍ରେ ସାରୁ ଗଛ। ଆଉ ଏଇ ହେଉଛି ଆମର ଧାନ ଉଡ଼ା ମେସିନ୍। ଏଇଥିରେ ପ୍ରାୟତଃ ଆମର ଧାନ ବାଡ଼ା ହୁଏ। ଆଉ ଏଇ ଯେଉଁ ଫ୍ୟାନ୍ ଲାଗିଛି, ସେଥିରେ ଧାନ ଉଡ଼ା ବି ହୁଏ, ତାର ସବୁ କୁଟା ଫୁଟା ଅଲଗା ହେଇଯାଏ। ବହୁତ ଭଲ ମେସିନ୍ଟା ଆଉ ଆଣିବା ପରଠାରୁ ଆମର ବହୁତ ଏଥିରେ ହେଲ୍ପ ହେଉଛି। ଆଉ ଏଗୁଡ଼ା ସବୁ ବୋତି ଗୁଡ଼ାକ ଅଛି। ଆଉ ଏଇ ଦେଖିପାରୁଥିବେ, ଆମର ସୁନ୍ଦରୀ ଏଇଠି ଅଛି। ଆଜି ବ୍ଲଗ୍ରେ ସୁନ୍ଦରୀର ଏଣ୍ଟ୍ରି ହେଇଛି। ଆଉ ସୁନ୍ଦରୀ ବି କେମିତି ମୁହଁ ଦେଖାଉଛି ଦେଖନ୍ତୁ। ଆଉ ଗୋଟେ ନୂଆ ସଦସ୍ୟଙ୍କୁ ଦେଖନ୍ତୁ। ଇଏ ହେଉଛି ଆମ ଘରର ପ୍ୟାରେଲାଲ ଆଉ ଇଏ ବହୁତ ଦୁଷ୍ଟ। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। Thank you so much for watching. Bye guys.